ଓଡ଼ିଶାରେ ନୂଆ ସରକାର, ପ୍ରଥମ ଥର ବିଜେପି ଦଳର ସରକାର ହେଲା ପରେ, ଡବଲ ଇଞ୍ଜିନର ସରକାର ହେଲା ପରେ ପ୍ରବାସୀ ଭାରତୀୟ ଦିବସ ଏ ଯେଉଁ ପ୍ରୋଗ୍ରାମଟିକୁ ପାଳନ କରିବା ପାଇଁ ଓଡ଼ିଶା ସରକାରଙ୍କୁ କେନ୍ଦ୍ର ସରକାର ଦାୟିତ୍ୱ ଦେଇଛନ୍ତି। ଭଲ କଥା। ଓଡ଼ିଶାରେ ଏ ପ୍ରକାର ଗୋଟେ ପ୍ରୋଗ୍ରାମ ହେଉଛି। ଭାରତୀୟ ବଂଶୋଦ୍ଭବମାନେ ଯେଉଁମାନେ ବାହାରେ ଅଛନ୍ତି, ସେମାନେ ସମସ୍ତେ ଓଡ଼ିଶାକୁ ଆସୁଛନ୍ତି, ଓଡ଼ିଶାର ବିଭିନ୍ନ ସ୍ଥାନ ପରିଦର୍ଶନ କରିବେ, ଦେଖିବେ, ଭଲ କଥା। କିନ୍ତୁ ମୁଁ ଗୋଟିଏ କଥା କହିବି, ଏଥିପାଇଁ ରାଜ୍ୟ ସରକାର 125 କୋଟି ଟଙ୍କା ନିଜ ପକେଟରୁ ଖର୍ଚ୍ଚ କରିବେ। ରାଜ୍ୟର ବର୍ତ୍ତମାନ ଯେଉଁ ପ୍ରକାର ସ୍ଥିତି, ରାଜ୍ୟର ଋଣ ଭାର ଦିନକୁ ଦିନ ଅତ୍ୟନ୍ତ ଦ୍ରୁତ ଗତିରେ ବଢ଼ି ଚାଲିଛି। ସେଭଳି ସ୍ତରରେ 125 କୋଟି ଟଙ୍କା ହଠାତ୍ କିନା ଖର୍ଚ୍ଚ କରିବାଟା ଠିକ୍ ନୁହେଁ। ଗୋଟେ ପଟେ 11 ଜଣ କୃଷକ ଏଇ ଅଦିନିଆ ବର୍ଷା ଯୋଗୁଁ ତାଙ୍କର ଫସଲ କ୍ଷତି ଯୋଗୁଁ ଚିନ୍ତାରେ ମୃତ୍ୟୁବରଣ କରିଛନ୍ତି। ଏପର୍ଯ୍ୟନ୍ତ କୃଷକମାନଙ୍କୁ ତାଙ୍କର ଯେଉଁ ଇନପୁଟ୍ ସବସିଡ଼ି, ଯେଉଁ 291 କୋଟି ଟଙ୍କା ଘୋଷଣା କରାଗଲା, ଏପର୍ଯ୍ୟନ୍ତ ଦିଆ ଆରମ୍ଭ ହେଇନାହିଁ। ଗୋଟେ ପଟେ କୃଷକ ପରିବାର ହନ୍ତସନ୍ତ ହେଉଛନ୍ତି, ତାଙ୍କ ଘରେ ଚୁଲି ଜଳୁନାହିଁ, କୌଣସି ଆଡ଼େ ମିଲରମାନେ ଧାନ ଉଠାଉନାହାନ୍ତି, ପନିପରିବା ନଷ୍ଟ ହୋଇଗଲା, କପା ଚାଷୀ ପୁରାପୁରି କ୍ଷତିଗ୍ରସ୍ତ। ଅନ୍ୟପଟେ ଓଡ଼ିଶାର କେବଳ ଭୁବନେଶ୍ୱରର ରାଜରାସ୍ତାରେ ଆଲୁଅ ଜାଳି, ରଙ୍ଗ ଲଗେଇ, ପରିବର୍ତ୍ତନ କରି ସରକାର ଯଦି ବା ବା ନେବାକୁ ପାଇଁ ଚାହୁଁଛନ୍ତି, ଆମର କିଛି କହିବାର ନାହିଁ। ଗୋଟେ ସରକାର, ଗୋଟେ ସିଂହଭାଗ ଲୋକ ହେଉଛନ୍ତି ଚାଷୀ। ସେମାନଙ୍କ ଦୁଃଖ ସହିତ ଜଡ଼ିତ ହୋଇ ତାଙ୍କ ଦୁଃଖର ଆଶୁ ସମସ୍ୟାର ସମାଧାନ କରିପାରୁନାହାନ୍ତି। ଏପର୍ଯ୍ୟନ୍ତ ମିଲରମାନଙ୍କ ଉପରେ ଅଙ୍କୁଶ ନାହିଁ। କାହିଁକି ଏପର୍ଯ୍ୟନ୍ତ ଇନପୁଟ୍ ସବସିଡ଼ି ମିଳୁନାହିଁ, ତାହା ବି ଜଣା ନାହିଁ। ଏପଟେ ବୀମା କମ୍ପାନୀମାନେ ଚାଷୀମାନଙ୍କୁ ଠକୁଛନ୍ତି। ଇଏ ସବୁ ସମସ୍ୟା ଥିଲାବେଳେ ଓଡ଼ିଶାରେ କିଛି, ଭୁବନେଶ୍ୱରରେ କିଛି ମୁଖ୍ୟ ରାସ୍ତାର ରଙ୍ଗ ପରିବର୍ତ୍ତନ କରି ନାଚ ଗୀତ ଆସର କରିବା, ଇଏ ଗୋଟେ ପ୍ରକାରର ଲୋକଙ୍କ ମନକୁ ପ୍ରକୃତ ଘଟଣା ଆଡ଼କୁ ଡାଇଭର୍ଟ କରିବା। ମାନେ ୟାକୁ କହନ୍ତି ଆମେ ଡାଇଭର୍ଟ ଆଟେନସନ୍ ବା ଆଟେନସନ୍କୁ ଡାଇଭର୍ଟ କରିବା। ଦ୍ୱିତୀୟ କଥାଟି, ମୋର ମୂଳ କଥା ଯେ ଆପଣ ପ୍ରବାସୀ ଭାରତୀୟ ଦିବସ ପାଳନ କରୁଥିଲା ବେଳେ ଭାରତୀୟ ବଂଶୋଦ୍ଭବମାନଙ୍କୁ ଆପଣ ନିମନ୍ତ୍ରଣ କରୁଛନ୍ତି, ଆପଣ ତାଙ୍କୁ ଖୁବ୍ ପ୍ରକାରର ଅଭ୍ୟର୍ଥନା ଜଣାଉଛନ୍ତି, ଆପଣ ତାଙ୍କୁ ବହୁତ, ତାଙ୍କ ସମ୍ମାନାର୍ଥେ ବହୁତ କିଛି କାର୍ଯ୍ୟ କରିଛନ୍ତି। କିନ୍ତୁ ଗୋଟିଏ କଥା ହେଲା, ଯେଉଁମାନେ ଭାରତୀୟ, ଯେଉଁମାନେ ଓଡ଼ିଶାର ଜନ୍ମିତ, ସେମାନେ ଏଇ ରାଜରାସ୍ତାରେ ତାଙ୍କ ପେଟ ପାଟଣା ପାଇଁ ରାସ୍ତା କଡ଼ରେ ଦୋକାନ କରିକି ବସିଥିଲେ। ସେମାନେ ଖୋଦ୍ ଭାରତୀୟ, ସେମାନେ ଭାରତର ସୁଖ ଦୁଃଖରେ ଅଛନ୍ତି, ଦେଶ ଛାଡ଼ିକି ପଳେଇ ଯାଇନାହାନ୍ତି, ଖୁସିରେ ଯାଇକି ବିଦେଶରେ ନାହାନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ରୋଜଗାର କରୁନାହାନ୍ତି। ଏଠି ଭାରତକୁ ଗଢ଼ୁଛନ୍ତି, ଭାରତର ବିକାଶ ପାଇଁ ଅହରହ ଉଦ୍ୟମ କରୁଛନ୍ତି, ନିଜ ପିଲାମାନଙ୍କୁ ଆଗକୁ ନେବା ପାଇଁ ଚେଷ୍ଟା ଚଲେଇଛନ୍ତି। ସେଇମାନଙ୍କୁ ଆପଣ ବୁଲଡୋଜର ଲଗେଇକି ବିଦା କରିଦେଲେ, କ୍ରେନ୍ ଲଗେଇକି ତାଙ୍କ ଦୋକାନ ଭାଙ୍ଗିଦେଲେ, ତାଙ୍କ ଘରେ ଚୁଲି ଜଳୁନି। ଗୋଟେ ପଟେ ଚାଷୀଙ୍କର ଚୁଲି ଜଳୁନି, ଗୋଟେ ପଟେ ଉଠା ଦୋକାନୀଙ୍କର ଚୁଲି ଜଳୁନି। ଏଭଳି ସ୍ଥଳରେ ଅନ୍ୟମାନଙ୍କୁ ଖୁସି କରିବାକୁ ଯାଇକି ଆପଣ ଯେତେ ଜାକଜମକ କଲେ, ତାକୁ କେବେ କେହି ଗ୍ରହଣୀୟ କି? ତାକୁ କେବେ ଲୋକ ପ୍ରଶଂସା କରିବେ କି? ତେଣୁ ଏ ସରକାର କାହାର? ଏ ସରକାର କାହାର? ଏ ସରକାର ଦେଖାଣିଆ ସରକାର। ଏ ସରକାର କେବଳ ଗୋଟେ ପ୍ରହସନର ସରକାର, ନାଟକବାଜିର ସରକାର, ଡ୍ରାମାବାଜ ସରକାର, ମିଛୁଆ ସରକାରଟେ। ଲୋକଙ୍କ ସୁଖ ଦୁଃଖ ସହିତ ନାହାନ୍ତି। ଥିଲେ ଆପଣ ସେଇ ଲୋକମାନଙ୍କୁ ଭାଙ୍ଗି ଦେଇଥାନ୍ତେ, ଦେଇକି ସେ ଜାଗାକୁ ଫାଙ୍କା କରିଦେଇଥାନ୍ତେ। ଆପଣ କ'ଣ ଦେଖାଇବା ପାଇଁ ଚାହୁଁଛନ୍ତି? ଓଡ଼ିଶାରେ କେହି ଗରିବ ନାହାନ୍ତି? ଓଡ଼ିଶାରେ ଗରିବୀ ସମ୍ପୂର୍ଣ୍ଣ ଲୋପ ପାଇଯାଇଛି? ଓଡ଼ିଶାରେ ଦାରିଦ୍ର୍ୟତା ନାହିଁ? ଲୋକେ ଅଭାବ ଅସୁବିଧାରେ ନାହାନ୍ତି? ଅନାଟନରେ ନାହାନ୍ତି? ଲୋକ ସମସ୍ତେ ବହୁତ ରୋଜଗାର କରୁଛନ୍ତି? ଏଇ ପ୍ରକାର ଚିତ୍ର ଆପଣ ଦେଖାଉଛନ୍ତି। ଇଏ ହେଉଛି ଓଡ଼ିଶା ସରକାର। ଏଇଥିପାଇଁ ଆପଣମାନଙ୍କୁ ଗୋଟେ ପରିବର୍ତ୍ତନ କରାଯାଇଛି। ପରିବର୍ତ୍ତନ କରାଯିବାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଲୋକଙ୍କ ପାଇଁ ଆପଣ ରହିବେ। ଆପଣ ଲୋକଙ୍କ ପାଇଁ ରହିଲେ? ଆପଣ ପ୍ରବାସୀ ଭାରତୀୟଙ୍କ ପାଇଁ ତାଙ୍କୁ ଭାଙ୍ଗିଦେଲେ କି? ଯେଉଁମାନେ ଦେଶ ଛାଡ଼ିକି ପଳେଇଛନ୍ତି, ନିଜ ଖୁସ ଭଲରେ ରହିବେ, ତାଙ୍କ ପିଲାମାନଙ୍କୁ ଭଲରେ ରଖିବେ, ତାଙ୍କ ହସ ଖୁସିରେ କରିବାକୁ ଯାଇକି ନିଜ ଲୋକଙ୍କୁ ମାରିଦେଲ। ଏଭଳିଆ ମାନେ ଚରିତ୍ର ମୁଁ କେବେ ଦେଖିନଥିଲି। ଓଡ଼ିଶାବାସୀ ବିଚାର କରନ୍ତୁ, ୟାଙ୍କୁ ଉଚିତ ଜବାବ ଦିଅନ୍ତୁ। ଇଏ ଅଳ୍ପ ଦିନ ପରେ ପୁଣି ଯାହା ଅବସ୍ଥା ଥିଲା ସେଇ ଅବସ୍ଥାକୁ ଯିବ। ଆଉ ଥରେ ଖର୍ଚ୍ଚ ହେବ, ଯାହା ଖର୍ଚ୍ଚ ହେଲା ପୁଣି ଆଉ ଥରେ ସେ ଅତି ଶୀଘ୍ର ଉଠିଯିବ। ଆପଣ ତରତରରେ ଯାହା କରିବେ ତା ନଷ୍ଟ ହେବ, ପୁଣି ଆଉ ଥରେ ଯିବ। ଓଡ଼ିଶାର ରାଜକୋଷର ପଇସା ଯିବ, ବିଜୁ ଜନତା ନା ଭାରତୀୟ ଜନତା ପାର୍ଟିରେ ଯିବ, ନା ମୋହନ ମାଝୀଙ୍କର ଯିବ, ନା ତାଙ୍କ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ଯିବ, ନା ତାଙ୍କ କ୍ୟାବିନେଟର ମନ୍ତ୍ରୀମାନଙ୍କର ଯିବ? ଇଏ ସମ୍ପୂର୍ଣ୍ଣ ଗୋଟିଏ କଥା ହେଉଛି, ଓଡ଼ିଶାର ଯେଉଁ ବିଭିନ୍ନ ସଂସ୍କୃତି ରହିଛି, ତାକୁ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରକାର ନଷ୍ଟ କରିଦେବା, ଆର୍ଏସ୍ଏସ୍ର ଏଜେଣ୍ଡାକୁ ଚଲାଇବା ପାଇଁ ଇଏ ଗୋଟେ ପ୍ରକ୍ରିୟା। ଏଇ ସମୁଦାୟ ଏକ ବାଟ ଏକତ୍ରିତ କରିଦେଲେ ଗୋଟେ ବଡ଼ ବଜେଟ୍ ହେବ। ବଡ଼ ବଜେଟ୍ ହେଲେ ଅଧିକ ରୋଜଗାର ହେବ। ଏମାନେ ହାଁ ହେଉଛନ୍ତି, ଆଳୁ ବେପାରୀଙ୍କ ପାଖରୁ ପଇସା ନେଉଛନ୍ତି ଯେ ଯୋଗାଣ ମନ୍ତ୍ରୀ। ଏ ନିଜେ କହୁଛନ୍ତି, ତାଙ୍କ ବେପାରୀ ଆସି କହୁଛନ୍ତି 20 ଟଙ୍କାରେ ଆଳୁ ବିକ୍ରି ହେଉଛି। ଆପଣମାନେ ଦୁଇ ଜଣ ଯାକ ସାମ୍ବାଦିକ। ମୁଁ ଆଜି ଆପଣମାନଙ୍କୁ ମାଧ୍ୟମରେ ତାଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ଯାଆନ୍ତୁ, ଓଡ଼ିଶାର ଯେକୌଣସି କୋଣରେ ଆଳୁ କେତେ ଟଙ୍କାରେ ବିକ୍ରି ହେଉଛି। ଆଳୁ ବିକ୍ରି ହେଉଥିଲା 2 ଦିନ ପୂର୍ବରୁ 35 ଟଙ୍କା, ଏବେ ବଜାରରେ 40 ଟଙ୍କା। ହଠାତ୍ କିନା 4-5 ଟଙ୍କା ବଢ଼ିଗଲା। କିନ୍ତୁ ଯୋଗାଣ ମନ୍ତ୍ରୀ କହୁଛନ୍ତି 20 ଟଙ୍କା ଆଳୁ। କାହାକୁ କହିବା? ଏଇଭଳି ବ୍ୟକ୍ତିମାନେ ମନ୍ତ୍ରୀ। ତେଣୁ ଭାରତୀୟ ଜନତା ପାର୍ଟିର ଗୋଟେ ଯେଉଁମାନେ ମନ୍ତ୍ରୀ, ସେମାନେ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ରହି ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସମସ୍ୟାକୁ ହାଲକା ଭାବରେ ନେଇ ବେପାରୁଆ ମନ୍ତବ୍ୟ ଦେବା ଲୋକଙ୍କ ପ୍ରତି ଗୋଟେ ତାଚ୍ଛଲ୍ୟ କରିବା ସହ ସମାନ।